ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଗୋଟେ ସୁନ୍ଦର ବିଷୟବସ୍ତୁ, ଯାହାକି ମାଛ ଖାଇସାରିବା ପରେ, ଆପଣମାନେ ସମସ୍ତେ ମାଛ ଜାଣିଥିବେ, ମାଛ ଖାଇସାରିବା ପରେ କ'ଣ ଖାଇଲେ ଆପଣଙ୍କର ଦେହ ପାଇଁ ଅସୁସ୍ଥ ବା କ'ଣ ପିଇଲେ ଆପଣଙ୍କର ଦେହ ପାଇଁ ଅସୁସ୍ଥ, କ୍ଷତିକାରକ ଏବଂ ଦୁଃଖ ଦୁର୍ଦ୍ଦଶା ଏବଂ ଦରିଦ୍ର ଲାଗି ରହିଥାଏ ଆପଣଙ୍କ ପରିବାରକୁ। ତ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ରୂପେ ଆମର ଯେଉଁ ଓଡ଼ିଶା ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟି ଆସୁଛି ତାକୁ ଦବାଇ ଦିଅନ୍ତୁ, କାରଣ ଏହି ପ୍ରକାର ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଆପଣଙ୍କ ଦୈନନ୍ଦିନ ଜୀବନରେ ସମସ୍ତେ ମାଛ ଖାଉଛନ୍ତି। ମାଛ ବିନା କିଛି କିଛି ଲୋକ ବି ବଞ୍ଚିବା ବହୁତ କଷ୍ଟକର। ଆମିଷ ବିନା ତ ବଞ୍ଚିଯିବେ ବା ବହୁତ କଷ୍ଟକର ହେଇଗଲାଣି, କିନ୍ତୁ ଯଦି ଆପଣମାନେ ମାଛ ଖାଉଛନ୍ତି, ପ୍ରାୟ ଟାଇମ୍ ଆପଣ ରାତିରେ ହେଉ ମାଛ ଖାଉଥିବେ କିମ୍ବା ଦିନରେ, ଆପଣ ଯେତେବେଳେ ବି ମାଛ ଖାଉଛନ୍ତି, ମାଛ ଆପଣ ଘରେ ରୋଷେଇ କରି ଖାଆନ୍ତୁ, ଆପଣ ଯେଉଁଠି ଖାଆନ୍ତୁ, ମାଛ ଖାଇସାରିବା ପରେ ବା ଘଣ୍ଟେ 2 ଘଣ୍ଟା ଭିତରେ ଆପଣ କେବେ ବି କ'ଣ କରିବେ ନା କ୍ଷୀର, ଆପଣ ଜାଣିଥିବେ, କ୍ଷୀର ପିଅନ୍ତୁ ନାହିଁ। ଯଦି ଆପଣଙ୍କର ଦୁଃଖ ଦରିଦ୍ରତାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ମାଛ ଖାଇସାରିବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ। ଏହା ଦେହ ପାଇଁ ଅସ୍ୱାସ୍ଥ୍ୟକର। ତଥାପି ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ମାନିବେନି ଆପଣଙ୍କ ଇଚ୍ଛା, ତେବେ ମୁଁ କହୁଛି ଆପଣ ମାଛ ଖାଇସାରିବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ। ଯଦି ଆପଣ ଏହା ଭୁଲ କରୁଛନ୍ତି, ଆପଣ ମାଛ ଖାଇସାରିବା ପରେ ରାତିରେ ପ୍ରାୟ ଟାଇମ୍ ଲୋକମାନେ କ୍ଷୀର ପିଅନ୍ତି ଖାଇସାରିବା ପରେ। ଯଦି ଆପଣ ମାଛ ଖାଇଛନ୍ତି, ତେବେ କ୍ଷୀର ବିଲକୁଲ ପିଅନ୍ତି ନାହିଁ। ଯଦି ଆପଣ ପିଉଛନ୍ତି, ଆପଣଙ୍କର ଘରକୁ ଆପଣ ଦରିଦ୍ର ଲାଗି ରହିବ, ଦୋଷ ଗୁଣ ଲାଗି ରହିବ। ତେଣୁକରି ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ଆପଣ ପିଅନ୍ତୁ ନାହିଁ କ୍ଷୀର ଆପଣ ମାଛ ଖାଇସାରିବା ପରେ। ତ ଯଦି ଆପଣ ଏହା ପାଳନ କରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କୁ ଧନଲକ୍ଷ୍ମୀର ମଧ୍ୟ ବୃଦ୍ଧି ହେବ, ଧନଲକ୍ଷ୍ମୀ ଆପଣଙ୍କଠି ବର୍ଷିବେ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଆଉ ଏତିକି ରିକ୍ୱେଷ୍ଟ କରୁଛି, ମାଛ ଖାଇସାରିବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ।